ନୂଆଗାଁ ବ୍ଲକ ଚେୟାରମ୍ୟାନ୍ କାର୍ଯ୍ୟାଳୟ ବିଜେଡି କାର୍ଯ୍ୟାଳୟ ଭଳି ବ୍ୟବହାର ହୋଇଥିବାରୁ ବିଜେପି ପକ୍ଷରୁ ପ୍ରତିବାଦ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବା ଏବଂ ବ୍ଲକ ଚେୟାରମ୍ୟାନଙ୍କ କାର୍ଯ୍ୟାଳୟରେ ବିଜେଡି କାର୍ଯ୍ୟାଳୟ ଭଳି ବ୍ୟବହାର ହୋଇଥିବା ନେଇ ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବ୍ଲକ ପରିସରରେ ହୋହାଲ୍ଲା କରିବା ସହିତ ପ୍ରତିବାଦ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବାହାଡ଼ାଝୋଲା ପଞ୍ଚାୟତର ସମିତି ସଭ୍ୟଙ୍କ ସହିତ ରାଘବ ମଲ୍ଲିକ କଥା କଟାକଟି ହେଉଥିବା ଦେଖିବାକୁ ମିଳିଛି। ଆଚ୍ଛା, ଆପଣଙ୍କ ନାମରେ ଆଜି ବିଜେପି ଦଳ ତରଫରୁ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମିସବିହେଭ୍ କରିଥିଲେ ବୋଲି, ତ କ'ଣ? ବିଜେପି ଦଳକୁ ଆକ୍ଚୁଆଲି ମୋର ସେମିତି ଉଦ୍ଦେଶ୍ୟ ନାହିଁ ଯେ ଦଳକୁ ମୁଁ କିଛି ବଦନାମ କରିବି କି ସରକାରକୁ ବଦନାମ କରିବି, ସେମିତି କିଛି ମୋର ନାହିଁ। ଆକ୍ଚୁଆଲି ମୋର ରାଗ ରାଘବ ଭାଇଙ୍କ ଉପରେ। ବିଗତ ଦିନରେ ପୂର୍ବରୁ ରାଘବ ଭାଇ ମୋତେ ଗୋଟେ ଦଳ ବଦନାମ କରିଥିଲେ, ମିସ୍ ବ୍ୟବହାର ଟିକେ କରିଥିଲେ, ତ ସେଥିରେ ମୁଁ ଅସନ୍ତୁଷ୍ଟ ଥିଲି। ତ ମୁଁ ଭାବୁଥିଲି ଯେତେବେଳେ ବି ଭାଇଙ୍କ ସାଙ୍ଗରେ ଦେଖାହବ, ସାମ୍ନାସାମ୍ନି ମୁହାଁମୁହିଁ ମୁକାବିଲା କରିବି। ତ ଆଜି ସେଇ ରାଗରେ ମୁଁ ରାଘବ ଭାଇକୁ ସେମିତି କହିଥିଲି। ଯେହେତୁ ସେ ଦଳୀୟ କର୍ମୀ, ସେଥିପାଇଁ କହିଥିଲି ତମେ ମାଡ଼ ଖାଇବ ବୋଲିକି ଦିନେ ନା ଦିନେ। ଏଇଭଳି ଅଯଥା କାମ କଲେ, ଯେଉଁ କିଛି ଲୋକମାନଙ୍କୁ ମିଥ୍ୟା ଧାରଣା ଦେଇକି ବ୍ଲକ ନେଇ ଆସୁଛନ୍ତି, କଲେକ୍ଟରଙ୍କ ପାଖରେ ଆସ, ଘର ବନେଇଦେବି, କାର୍ଡ କରିଦେବି, ଆଉ ଏଇଟା ବିଭିନ୍ନ ଜିନିଷ କହୁଛନ୍ତି କରିଦେବି, ତମେ ମାନେ ଆସ, କିଛି ଲୋକଙ୍କୁ ନେଇକି ଆସିକି ମିଥ୍ୟା ଗୋଟେ ସବୁବେଳେ ଗୋଟେ ଗହଳି କରୁଛନ୍ତି। ସେଥିପାଇଁ ମୋର ଗୋଟେ ରାଗ ଥିଲା ରାଘବ ଭାଇଙ୍କ ଉପରେ। ମୁଁ ରାଘବ ଭାଇକି କହିଛି, ଦଳ ପ୍ରତି ମୋର କିଛି ସେମିତି ନାହିଁ ଧାରଣା। ଆମେ ଦେଖିଲୁ ଏଠି ସରକାର ନିଷ୍ପତ୍ତି କରିଛନ୍ତି ଯେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି ମହିଳା, ସେମାନେ କେବଳ ଆସିପାରିବେ, ତାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀ ବି ଆସିବ କାର୍ଯ୍ୟକ୍ରମ କରିପାରିବେ ନାହିଁ। ମୁଁ ଦେଖିବାକୁ ପାଇଲି ମୁଁ ଏଠି ଚେୟାରମ୍ୟାନଙ୍କର ସ୍ୱାମୀ ଆସିକି ଚେୟାରମ୍ୟାନ୍ ରୁମ୍କୁ ଆସିଛନ୍ତି, ତାଙ୍କୁ ବିରୋଧ କରାହେଲା। ଏବଂ ଜଣେ ସମିତି ସଭ୍ୟ ଆମର ଆସିଛନ୍ତି ବାହାର ଜିଲ୍ଲାରୁ, ସେ ଯେଭଳି ଢଙ୍ଗରେ କହିଲେ ଯେ ଏଠି ଯେ ବିଜେପି ବାଲାଙ୍କୁ ମାଡ଼ ହେବ, ଆଉ ଘୋର ନିନ୍ଦା କରୁଛି। ଏବଂ ବିଡିଓଙ୍କୁ ଆମେ ଅଭିଯୋଗ କଲୁ ଯେ ନେତ୍ରରଞ୍ଜନ ମିଶ୍ର, ଆମର ପିଏ ସାଧୁଚରଣ ସାହୁ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଗୋଟେ ବଦଳି କରାଯାଉ। ନମ୍ବର 2 ହେଲା, ଏଠି ବିଜୁ ଜନତା ଦଳର କାର୍ଯ୍ୟାଳୟ ଭଳି ଚେୟାରମ୍ୟାନଙ୍କର ରୁମ୍ରେ ଲାଗିଛି ନବୀନ ବାବୁଙ୍କ ଫଟୋ, ବିଜୁ ବାବୁଙ୍କ ଫଟୋ। ଯେତେବେଳେ ସରକାର ଚେଞ୍ଜ ହେଲାଣି, ସରକାରୀ ଅଫିସ ସେଥିରେ ମୋଦିଜୀଙ୍କ ଫଟୋ, ମୋହନ ମାଝୀଙ୍କ ଫଟୋ ରହିବା କଥା। ଏଠି ବିଜୁ ଜନତା ଦଳ କାର୍ଯ୍ୟାଳୟ ଭଳି ମୋତେ ଲାଗିଲା। ତେଣୁ ଆର ପ୍ରତିବାଦରେ ଆଜି ଆମେ ଲିଖିତ ମାଧ୍ୟମରେ ବିଡିଓଙ୍କୁ, କଲେକ୍ଟରଙ୍କୁ ଦେଉଛୁ, ଥ୍ରୋ ବିଡିଓ ବିଡିଓଙ୍କୁ ଦେଲୁ। ଏବଂ ଆପଣ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।